ଫ୍ରେଣ୍ଡସ୍ ଅନଲାଇନ୍ ଷ୍ଟଡିଙ୍ଗ ମୁଁ ସ୍ୱାଗତ କରୁଛି। ଆଜି ଆମେ ବଚନ ପରିଚୟ ପଢ଼ିବା, ଷଷ୍ଠ ଶ୍ରେଣୀର ସପ୍ତଦଶ ପାଠ, ଯେଉଁଟାକି ବଚନ ପରିଚୟ ରହିଛି, ସେଇ ବଚନ ପରିଚୟ ଆମେ ଦେଖିବା। ତ ପ୍ରଥମେ ବଚନ କହିଲେ କ'ଣ? ବଚନ କୌଣସି ସଂଖ୍ୟା ବାଚକକୁ ବୁଝାଇଥାଏ, ଯେଉଁଟାକି ଗୋଟିଏ, ଦୁଇଟି, ତିନୋଟି, ଚାରୋଟି, ପାଞ୍ଚଟି, ଏହିପରି ଭାବରେ। ତ ସଂସ୍କୃତରେ ତିନି ଭାଗରେ ବିଭକ୍ତ ହେଇଛି ବଚନ। ଗୋଟିଏ ହେଲା ଏକ ବଚନ, ଯେଉଁଟାକି ଆମେ ଏକ ବଚନ କହିଥାଉ। ଦ୍ୱିତୀୟଟି ହେଲା ଦ୍ୱି ବଚନ, ଯେଉଁଟାକି ଦ୍ୱି ବଚନ ବୋଲି କହିଥାଉ। ଆଉ ତୃତୀୟଟି ହେଲା ବହୁବଚନ, ଯେଉଁଟାକି ବହୁବଚନ ବୋଲି ଆମେ କହିଥାଉ। ତ ଏକ ବଚନ ହେଉଛି, ଏକ ବଚନ ଗୋଟିଏ ବସ୍ତୁ ବୁଝାଇଲେ, ଗୋଟିଏ ଗୋଟିଏ ପଦାର୍ଥ, ଗୋଟିଏ ବସ୍ତୁ, ଗୋଟିଏ ଜିନିଷକୁ ବୁଝାଇଲେ ତାକୁ ଏକ ବଚନ କହିବା। ଦୁଇଟି ବସ୍ତୁକୁ ଯଦି ବୁଝାଇଲା ତାହେଲେ ଆମେ ଦ୍ୱିବଚନ କହିବା। ଏବଂ ଦୁଇରୁ ଅଧିକ, ଅର୍ଥାତ୍ ଏଇଟା ଦୁଇ ହେଲେ, ଦୁଇରୁ ଅଧିକ ହେଲେ ତିନୋଟି ବା ଚାରୋଟି, ପାଞ୍ଚଟି, ଯେତେ ବି ହେଲେ ସେଟାକୁ ବହୁବଚନ କହିପାରିବା। ତ ଏହିପରି ଭାବରେ ବଚନ ତିନି ପ୍ରକାର, ଲିଙ୍ଗ ଭେଦରେ ପୁଲିଙ୍ଗ, ସ୍ତ୍ରୀଲିଙ୍ଗ ଏବଂ କ୍ଲୀବ ନପୁଂସକ ଲିଙ୍ଗ ହିସାବରେ ଆମକୁ ଏଇ ପାଠରେ ଦେଇଛି। ତ ପ୍ରଥମେ ଆମେ ଦେଖିବା ଏଇଟା ପୁଲିଙ୍ଗର ବଚନରେ କ'ଣ ହେଉଛି, ଦେଖ ଅର୍ଥଟି କ'ଣ ହେବ। ବାଳକ, ଏଇଟା ହେଉଛି ଅକାରାନ୍ତ ପୁଲିଙ୍ଗ ଶବ୍ଦ, ଯେଉଁଟାକି ଏକ ବଚନରେ ବାଳକ ହେଉଛି। ତ ବାଳକର ଅର୍ଥ ଗୋଟିଏ ବାଳକ, ବାଳକର ଅର୍ଥ ଦୁଇଟି ବାଳକ, ବାଳକାହାର ଅର୍ଥ ବାଳକ ମାନେ। ଠିକ ସେହିପରି ହଂସ, ଗୋଟିଏ ହଂସ, ହଂସ ହଂସ ଦୁଇଟି, ହଂସାହା ହଂସ ମାନେ। ଏଇଟା ଥିଲା ଦୁଇଟା ପୁଲିଙ୍ଗ ଶବ୍ଦର। ଏବେ ଯଦି ଆମେ ସ୍ତ୍ରୀଲିଙ୍ଗ ଶବ୍ଦକୁ ପଳେଇ ଆସିବା, ସ୍ତ୍ରୀଲିଙ୍ଗ ଶବ୍ଦରେ ବଚନ ତିନୋଟି ବଚନରେ କିପରି ଅର୍ଥ ହେଉଛି। ବାଲିକା, ଗୋଟିଏ ବାଲିକା, ବାଲିକିଏର ଅର୍ଥ ଦୁଇଟି ବାଲିକା, ବାଲିକାହାର ଅର୍ଥ ବାଲିକା ମାନେ, ବାଲିକା ବାଲିକିଏ ବାଲିକାହା ଏପରି ଭାବରେ ପଢାଯାଏ। ଠିକ ସେହିପରି ଲତା, ଲତା ଲତି ଲତାହା, ଅର୍ଥାତ୍ ଲତା ମାନେ ଗୋଟିଏ ଲତା। ଲତାର ଅର୍ଥ କ'ଣ? ଗୋଟିଏ ବିନା ଆଶ୍ରୟରେ ଯିଏ ଉପରକୁ ଚଢି ପାରେ ନାହିଁ, ଯାହାକୁ ଲତା ବୋଲି କହିଥାଉ। ତ ଗୋଟିଏ ଲତା, ଲତେ ବେଲେ ଲତା ଦୁଇଟି, ଏଇଟା ଦୁଇଟା ଚିତ୍ର ଅଛି ଦେଖ। ଲତାହା ବୋଲେ ଲତା ମାନେ, ଏଇଟା ସ୍ତ୍ରୀଲିଙ୍ଗରେ ଥିଲା। ଏବେ ନପୁଂସକ ଲିଙ୍ଗ ବା କ୍ଲୀବ ଲିଙ୍ଗ ଯୋଉଟା ଆମେ କହିଥାଉ, ସେଇଟା ତାର ଅର୍ଥ ଦେଖିବା। ନପୁଂସକ ଲିଙ୍ଗରେ କ'ଣ? ଫଲମ, ଗୋଟିଏ ଫଲ, ଫଲେ ଫଲ ଦୁଇଟି, ଫଲାନି ଫଲ ଗୁଡିକ। ପତ୍ରମ, ପତ୍ର ଗୋଟିଏ ପତ୍ର, ପତ୍ରେ ପତ୍ର ଦୁଇଟି, ପତ୍ରାଣି ପତ୍ର ମାନେ। ଏପରି ଭାବରେ ପୁଲିଙ୍ଗ, ସ୍ତ୍ରୀଲିଙ୍ଗ, କ୍ଲୀବ ଲିଙ୍ଗ ଆମେ ଜାଣିଲେ। ଏବେ ଯୁଷ୍ମତ୍ ଶବ୍ଦ ଆଉ ଅସ୍ମତ୍ ଶବ୍ଦରେ କିପରି ଭାବରେ ହେବ ସେଇ ଦେଖି, ଏଇଟା ହେଉଛି ଅସ୍ମତ୍ ଶବ୍ଦ ଅହମ୍, ଅହମ୍ ଆବାମ ବୟମ, ଏକ ଅସ୍ମତ୍ ଶବ୍ଦ ବୋଲି କହିଥାଏ, ଅର୍ଥାତ୍ ମୁଁ ଆମ୍ଭେ ଦୁହେଁ ଆମ୍ଭେ ମାନେ। ଏବେ ଅହମ୍ ବାଲକର ଅର୍ଥ ହେଉଛି ମୁଁ ବାଲକ ବା ମୁଁ ଜଣେ ବାଲକ ଅଟେ। ଆବାମ ବାଲକର ଅର୍ଥ ହେଉଛି ଆମ୍ଭେ ଦୁହେଁ ବାଲକ ଅଟୁ। ବୟମ ବାଲକାହାର ଅର୍ଥ ହେଉଛି ଆମ୍ଭେ ମାନେ ବାଲକ ଅଟୁ। ଠିକ ସେହିପରି ଏଇଟା ଦେଖ, ଏଥିରେ ଯୁଷ୍ମ ଶବ୍ଦ ଚାଲି ଆସିଛି। ଯୁଷ୍ମ ଶବ୍ଦ ତ୍ୱମ୍ ଜୁବାମ ଆଉ ଜୁୟମ, ତ୍ୱମ୍ ଜୁବାମ ଆଉ ଜୁୟମ ଅଛି। ତ ତ୍ୱମ୍ ଜୁବାମ ଜୁୟମ ଏଇ ବ୍ୟକ୍ତିଟି କ'ଣ କରୁଛି ନା, ଦେଖାଉଛି, କାହାକୁ ଦେଖାଉଛି? ତ୍ୱମ୍ ସୈନିକ, ଅର୍ଥାତ୍ ତୁମେ ସୈନିକ ଅଟ। ତାପରେ ଇଏ କହୁଛି କ'ଣ ନା, ଜୁବାମ ସୈନିକ, ଅର୍ଥାତ୍ ତୁମେ ଦୁହେଁ ସୈନିକ ଅଟ। ଆଉ ଜୁୟମ ସୈନିକ, ତୁମେ ମାନେ ସୈନିକ ଅଟ। ଏପରି ଭାବରେ ଏଇ ପାଠର ଅର୍ଥ ଗୁଡାକ ଆମେ କହିଲେ। ବଚନ ତିନି ପ୍ରକାର ଆମେ କହିଲେ, ପୁଲିଙ୍ଗ, ସ୍ତ୍ରୀଲିଙ୍ଗ, ନପୁଂସକ ଲିଙ୍ଗ ଭେଦରେ ତିନି ବଚନରେ କିପରି ତାର ଅର୍ଥ ଗୁଡାକ ହେଉଛି ସେଇଟା ବି ଆମେ ଦେଖିଲେ। ତ ପ୍ରତ୍ୟେକ ଶବ୍ଦର ଅର୍ଥ ତୁମେ ଜାଣିଲ, ଯଦି ନ ଜାଣିପାରିଲ ମୋତେ କମେଣ୍ଟରେ ଜଣାଇବ, ଆଉ ଯଦି ବୁଝିପାରିଲ ଲାଇଫ ନିଶ୍ଚୟ କରିବ, ମୋତେ ମୋଟିଭେସନ୍ ମିଳିବ। ତଥା ଅନ୍ୟାନ୍ୟ ପାଠର କେଉଁ ଚାପ୍ଟର ଯଦି ଛାଡ଼ି ହେଇଯାଇଛି ବା ତୁମକୁ ଅବୁଝା ରହୁଛି, ମୋତେ କମେଣ୍ଟରେ ଜଣାଇବ, ମୁଁ ସେଇ ଚାପ୍ଟର ଆଉ ଥରେ ତୁମକୁ ଦେବି। ରଖୁଛି, ଧନ୍ୟବାଦ। ଆଗକୁ ଆମେ ଏଇ ପାଠର ଅଭ୍ୟାସ ମଧ୍ୟ ଦେବୁ, ଅନ୍ୟାନ୍ୟ କ୍ଲାସ୍ ଅଷ୍ଟମ, ନବମ, ଦଶମ ଶ୍ରେଣୀ ତକ୍ ପର୍ଯ୍ୟନ୍ତ ବି ଆମେ ପାଠ ଗୁଡ଼ାକ ଦେବୁ। ତୁମମାନଙ୍କୁ ଯୋଉଟା ନେସେସରି ହେଉଛି, ଯୋଉ ପାଠର ହଉ, ଏକ୍ଜାମ୍ ଟପିକ୍ ହଉ, ସେଇଟା ମୋତେ କମେଣ୍ଟରେ ଜଣାଇବ, ମୁଁ ସେ ରିଲେଟେଡ୍ ଟପିକ୍ ଗୁଡ଼ାକ ତୁମମାନଙ୍କୁ ଦେଇଦେବି। ରଖୁଛି, ଧନ୍ୟବାଦ।